ନମସ୍କାର ସିମି ୟୁଟ୍ୟୁବରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପୂର୍ବ ଥରକ ଭଳି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଭ୍ୟାକେନ୍ସି ଭିଡ଼ିଓ ନେଇ ଆସିଛି ଯେଉଁଟାକି ବ୍ୟାଙ୍କରେ, ଯେଉଁଟାକି ଇଣ୍ଡିଆନ୍ ବ୍ୟାଙ୍କରେ। ତ ଯେଉଁମାନେ ବି ବ୍ୟାଙ୍କ ରିଲେଟେଡ୍ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ ଦେନ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ କମ୍ପାନୀ ନେମ୍ ରହିବ ଇଣ୍ଡିଆନ୍ ବ୍ୟାଙ୍କ, ପୋଷ୍ଟ ନେମ୍ ରହିବ ଫାୟାର ସେଫ୍ଟି ଅଫିସର। ତ ଆପଣଙ୍କ ଫାୟାର ସେଫ୍ଟି ଅଫିସର ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ତ ନମ୍ବର ଅଫ୍ ପୋଷ୍ଟ ରହିବ 6ଟି ଏବଂ କ୍ୱାଲିଫିକେସନ୍ ରହିବ ଆପଣଙ୍କର ଗ୍ରାଜୁଏଟ୍, ବିଟେକ୍ କିମ୍ବା ବିଇ। ଯଦି ଆପଣଙ୍କର 23ରୁ 40 ବର୍ଷ ମଧ୍ୟରେ ଅଛନ୍ତି ତାହେଲେ ବି ଜବ୍ଟିକୁ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଅଲରେଡ଼ି ଆର ଡେଟ୍ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ବର୍ତ୍ତମାନଠୁ ଆପ୍ଲାଏ କରିପାରିବେ 21 ନଭେମ୍ବର ଯାଏଁ। ତ 1 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି। ତାର ଯଦି କ୍ୱାଲିଫିକେସନ୍ ଦେଖିବା ବିଇ, ଯେଉଁଟାକି ଫାୟାରରେ ଥିବ ଫ୍ରମ୍ ନ୍ୟାସନାଲ୍ ଫାୟାର ସର୍ଭିସ କଲେଜ ନାଗପୁରରୁ। ଦେନ୍ ସେକେଣ୍ଡ ଆସୁଛି 4 ଇୟର୍ ଗ୍ରାଜୁଏସନ୍ ଡିଗ୍ରୀ, ଯେଉଁଟାକି ବିଟେକ୍ କିମ୍ବା ବିଇ or equivalent in fire technology, fire engineering, safety or fire engineering from college। ଆପଣ ଯଦି ଫାୟାର ଉପରେ ଏସବୁ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଦେନ୍ ଆପଣ ଏହାକୁ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ କରିଛନ୍ତି ଫ୍ରମ୍ ଏନି ୟୁନିଭର୍ସିଟି ରେକଗ୍ନାଇଜ୍ ବାଇ AICTE UGC। ଏଇ ଟାଇପ୍ର ଆପଣଙ୍କର କ୍ୱାଲିଫିକେସନ୍ ରହୁଛି। ଏଜ୍ ଲିମିଟ୍ 23ରୁ 40 ବର୍ଷ। ମିନିମମ୍ ଏଜ୍ଟା ଆପଣଙ୍କର 23 ବର୍ଷ ରହୁଛି, ମାନେ ଆପଣଙ୍କୁ 22 ବର୍ଷ ହେଇଥିବ ଯଦି ଦେନ୍ ଆପ୍ଲାଏ କରିପାରିବେନି, କିମ୍ବା 41 ବର୍ଷ ହେଇଥିବ ଆପ୍ଲାଏ କରିବି ନାହିଁ। ସେଇ ଭିତରେ ଆପଣ 23ରୁ 40 ବର୍ଷ ଭିତରେ ଯେତିକି ଥିବ ସେଇ ଭିତରେ ଆପଣ ଆପ୍ଲାଏ କରିବେ। ଏଜ୍ ରିଲାକ୍ସେସନ୍ ଆଜ୍ ପର୍ ରୁଲ୍ସ। ତ ଆର ରୁଲ୍ସ ୱାଇଜ୍ ଏଜ୍ ରିଲାକ୍ସେସନ୍ ଯାହା ରହିଛି ସେଇ ଟାଇପ୍ର ରହିବ। ଦେନ୍ ଆପଣମାନେ ଯଦି ପୂର୍ବରୁ ବ୍ୟାଙ୍କ ପାଇଁ କିମ୍ବା ଫାୟାର ସର୍ଭିସ କିଛି ଫାୟାର ରିଲେଟେଡ୍ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଦେନ୍ ଆପଣଙ୍କ ପାଇଁ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି। ଦେନ୍ ଆସିଲା ଆପଣଙ୍କର ଆପ୍ଲିକେସନ୍ ଫିସ୍। ଯେଉଁମାନେ SC ST PWD କ୍ୟାଣ୍ଡିଡେଟ୍ ରହୁଛନ୍ତି ସେମାନଙ୍କ ପାଇଁ 175 रुपीज़ रोचे इनक्लूसिव ऑफ GST। और अदर कैंडिडेट ପାଇଁ 1000 ଟଙ୍କା ରହୁଛି ଇନକ୍ଲୁସିଭ୍ ଅଫ୍ GST। ତ SC ST PW କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ସେମାନଙ୍କର 175 ଟଙ୍କା ମାତ୍ର, ଏବଂ ବାକି ଅଦର କ୍ୟାଣ୍ଡିଡେଟ୍ ପାଇଁ 1000 ଟଙ୍କା। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଅଛି। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ରହୁଛି, ସ୍କ୍ରିନିଂ କମିଟି ଗୋଟେ ବସିକି ଆପଣଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ ହେବ। ଦେନ୍ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଆପଣଙ୍କର ସର୍ଟ ଲିଷ୍ଟେଡ୍ ଯାହା ବାହାରି ପଡ଼ିବ ଯେଉଁମାନେ ବି ସେଥିରେ କ୍ୱାଲିଫାଏ ଅଛନ୍ତି। ଦେନ୍ ଆପଣଙ୍କର ରିଟେନ୍ ଟେଷ୍ଟ ମଧ୍ୟ ରହୁଛି। ଗ୍ରୁପ୍ ଡିସ୍କସନ୍ର ଗୋଟେ ପ୍ରିଲିମିନାରୀ ଇଣ୍ଟରଭ୍ୟୁ ପ୍ରୋସେସ୍ ରହୁଛି। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଆଉ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ସେମାନେ ଆପ୍ଲାଏ ନିଶ୍ଚିନ୍ତ କରନ୍ତୁ। ଦେନ୍ ଆପ୍ଲିକେସନ୍ କେମିତି କ'ଣ ଆପଣ ହାଉ ଟୁ ଆପ୍ଲାଏ ଏଇଠି ଦେଖନ୍ତୁ ଦେଇଦେଇଛି। ଆପ୍ଲିକେସନ୍ କମ୍ପ୍ଲିଟ୍ ଇନ୍ ଦ ଅଲ୍ ରେସ୍ପେକ୍ଟସ୍ ଆର୍ ଦ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଅଲୋଙ୍ଗସ୍ କପି କ୍ରେଡେନ୍ସିଆଲ୍ ଇନ୍ସ୍ୟୁ। ତ ଏଇଟା କ'ଣ ଦେଇଦେଲା ନା ଆପ୍ଲିକେସନ୍ ଫର୍ମାଟ୍ ଯେମିତି ଯାହା ଦେଇଛି ତାଙ୍କର ଯାହା ବି ସେଠି ଇନଷ୍ଟ୍ରକ୍ସନ୍ ଅଛି ସେଇ ୱାଇଜ୍ ଆପଣ ପଢ଼ିକି ତାକୁ ଫିଲ୍ଅପ୍ କରିବେ। ଅଦରୱାଇଜ୍ କିଛି ବି ଇଆଡ଼ୁ ସିଆଡ଼ୁ କରିବେନି। ତ ଆମେ ଆଉ ଡେରି ନକରି ଆର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟେ ଅଛି ଦେଖନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ୍ ନୋଟିଫିକେସନ୍। ଫାୟାର ସେଫ୍ଟି ଅଫିସର ପୋଷ୍ଟ ନେମ୍ ରହୁଛି। ଡେଜିଗ୍ନେସନ୍ ରହିବ ଆସୋସିଏଟ୍ ମ୍ୟାନେଜର ସିନିୟର ଅଫିସର। ତ ୟୁଆର୍ ପାଇଁ 5ଟି ଏବଂ OBC ପାଇଁ ଗୋଟିଏ। ତ ଟୋଟାଲ୍ ପୋଷ୍ଟ ରହୁଛି 6ଟି। ଆପଣଙ୍କର ଯେଉଁମାନେ ବି SC ST କିମ୍ବା ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ରହୁଛି, ସେମାନଙ୍କ ପାଇଁ ସେମିତି କିଛି ଇଏ ନାହିଁ, ଭ୍ୟାକେନ୍ସି ନାହିଁ, କେବଳ OBC ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ। ଏଠି ରହିଗଲା ଆପଣଙ୍କର ଷ୍ଟାର୍ଟିଂ ଡେଟ୍। ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି, ବ୍ରିଫଲି ଡେସ୍କ୍ରାଇବ୍ କରିଦେଇଛି ଏଠି ଟୋଟାଲ୍ ଲେଖିଦିଅନ୍ତୁ। 4 ଇୟର୍ ଗ୍ରାଜୁଏସନ୍ ଡିଗ୍ରୀ, फायर टेक्नोलॉजी, फायर इंजीनियर, सेफ्टी एंड फायर इंजीनियरिंग फ्रॉम कॉलेज यूनिवर्सिटी बाय AICT बाय UG। एजुकेशनल क्वालिफिकेशन सहित एक्सपीरियंस भी नीड रोचे आपणकर वर्क एक्सपीरियंस विषय देइछि। आउ एठी रहिगला आपणकर जॉब पीरियड टाइम रे जहाँ भी तांकर रहुछि रूल्स रेगुलेशन ये सब रहिगला। 30 डेज पर कैलेंडर ईयर ऑन प्रोला रेड बेसिक। एटा आपणकर कॉन्ट्रैक्चुअल बेसिक जॉब रहिबो। एटी देखि दियंतु कंप्यूटर नॉलेज भी दरकार, बेसिक कंप्यूटर नॉलेज नीड रोची जॉब स्पेसिफिक स्किल रिक्वायर्ड रे। तो आपण स्किल दरकार आपणकर ये कंप्यूटर। कैंडिडेट शुड बी वेल वर्स विथ एटा सब आपणकर एक्सपीरियंस गला। आपणकर प्लेस रहिबो, वर्क प्लेस रहिबो मुंबई, दिल्ली, कोलकाता, लखनऊ, बेंगलुरु। बाकी आउ अदर लोकेशन जो रही सेठी जदि रिक्वायर्ड थिबो देन आपण सेठी आपन पोस्टिंग हबो। जॉब प्रोफाइल ये देखी दिंतु। आपंकर जॉब प्रोफाइल रोल कौन रोचे, रेस्पॉन्सिबिलिटी कौन रोचे। जॉब निहाती रूपे जो मैंने भी जॉब करेंगे से जॉब प्रोफाइल एवं रेस्पॉन्सिबिलिटी कौन से
जानिबा निहाती भाबे दरकार। देन आपणकर आसिला ये आप्लिकेशन फीस रोचे आप्लिकेशन फीस रे जहाँ भी फीस रोचे सेटा नॉन रिफंडेबल रहिबो किछि भी आपनको रिफंड करेंगे से माने। तो आपण मैंने ठीक से देखिए फॉर्म टी को ठीक से फिलअप करेंगे जो मैंने भी पूर्व प्रिपेयर होती कि आगु भाई कि मुझे अप्लाई करी किसी फायर रिलेटेड पोस्ट बाहर देन यहाँ आप अप्लाई करूँ यहाँ आपंकर ऑनलाइन थ्रू अप्लाई करेंगे ऑनलाइन वेबसाइट को जाइए जहाँ जहाँ देखो डॉक्यूमेंट देदेला जहाँ जमी डॉक्यूमेंट अच्छे से सब डॉक्यूमेंट आप ऐड करेंगे प्रूफ ऑफ डेट ऑफ बर्थ मार्कशीट पासिंग सर्टिफिकेट ऑफ ऑल एजुकेशनल टेक्निकल प्रोफेशनल क्वालिफिकेशन एक्सपीरियंस सर्टिफिकेट स्पेसिफिक डेजिग्नेशन जो थिले भी आगुरी तार जो एक्सपीरियंस रही से सर्टिफिकेट बाकी रहा किसी जनरल इंस्ट्रक्शन। तो मो तरफ बेस्ट ऑफ लक वीडियो भल लगी लाइक शेयर सब्सक्राइब करेंगे किसी डाउट